जननी जन्मभूमिश्च स्वर्गादपि गरीयसी। मन्यर्ह सभापति महोदय, पूज्यार्ह गुरुजी गुरुमा, निमंत्रित अतिथि तथा मोर प्रिय भाई ओ भौणी माने एवं मोर सहपाठीगण, श्रावण मासर मुक्त आकाशर सुनील मेघखंड तले आयोजित 78तम पवित्र स्वाधीनता दिवसर ଏହି ସଭାରେ ମୁଁ ଅଧମ ବାଳକ ଚନ୍ଦ୍ରକାନ୍ତ ନାୟକ ସ୍ୱାଧୀନତାର ବିଷୟବସ୍ତୁକୁ ଉପସ୍ଥାପନ କରିବାକୁ ଯାଉଥିବାରୁ ନିଜକୁ ଧନ୍ୟ ମଣୁଛି। ବୀର ଆର୍ଯ୍ୟ ପୁଣ୍ୟ ଓ ପବିତ୍ର ଭୂମି ହେଉଛି ଭାରତବର୍ଷ, ଯାହାର ପାଦକୁ ନୀଳ ସାଗର ସଦା ସର୍ବଦା ଧୌତ କରୁଛି ଓ ହିମାଳୟ ଯାହାର ମୁକୁଟ ସଦୃଶ୍ୟ ସଦା ସର୍ବଦା ବିରାଜମାନ। ସେ ହେଉଛି ଆମର ଜନ୍ମଭୂମି ଭାରତ। ଭାରତ ଏକ ସୁନାର ଦେଶ। କ'ଣ ନାହିଁ ଭାରତରେ? ଇତିହାସ କହେ ଭାରତ ହେଉଛି ମୌଡ଼ମଣି। ତେଣୁ କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଅର୍ଥାତ୍ ଯାହା ଭାରତରେ ନାହିଁ ତାହା ପୃଥିବୀରେ ମଧ୍ୟ ନାହିଁ। ତେଣୁ ଭାରତ ମାତାର ଧନ ଦୌଲତ ଦେଖି ବିଦେଶୀମାନଙ୍କର ଲୋଭ ହେଲା। ସେମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସି ଭାରତବାସୀଙ୍କ ଉପରେ ଶାସନ ଓ ଅତ୍ୟାଚାର ଆରମ୍ଭ କରିଦେଲେ। ତାପରେ ଗୁଳି ବନ୍ଧୁକ ଦେଖାଇ ଆମ ଆର୍ଯ୍ୟଭୂମି, ବେଦଭୂମି, ଦେବଭୂମି, ଶୋଭାମୟୀ, ବିଭାମୟୀ, ବିଭୋମୟୀ, ଚାରୁହାସ୍ୟମୟୀ, ଚାରୁଲାସ୍ୟମୟୀ, କୀର୍ତ୍ତି କିରୀଟିନୀ, ବୀର ପ୍ରସବିନୀ, ପ୍ରକୃତିଶାଳିନୀ, ସ୍ୱର୍ଗାତପି ଗରି ସେହି ମାତୃଭୂମି ଭାରତବର୍ଷରୁ ଧନ ଦୌଲତ ବୋହି ନେଲେ, ଲୁଟିବାକୁ ଲାଗିଲେ। ଜାତୀୟ କବି ବୀର କିଶୋରଙ୍କ ଭାଷାରେ, ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଏହିପରି ଭାବେ ରାବଣ ରୂପୀ ଇଂରେଜ ଜାତି ମାତା ସୀତା ରୂପୀ ଭାରତ ମାତାକୁ ଦୀର୍ଘ 300 ବର୍ଷ ଧରି ଅପହରଣ କରିଥିଲେ। ଆମ ଭାରତବାସୀଙ୍କ ଉପରେ ନାନା ପ୍ରକାର ନିର୍ଯାତନା ଏବଂ ଅତ୍ୟାଚାର କରିବାକୁ ଲାଗିଲେ। ଏହି ନିର୍ଯାତନାକୁ ସହି ନ ପାରି ଆଗେଇ ଆସିଥିଲେ ଭାରତ ମାତାର ଅନେକ ବୀର ସନ୍ତାନ। ସେମାନଙ୍କ ମଧ୍ୟରେ ଥିଲେ 12 ବର୍ଷର ବାଳକ ବାଜି ରାଉତ, ଯାହାଙ୍କର ଡାକ ଥିଲା, ପ୍ରଜା ଦେଶର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। ମହାତ୍ମା ଗାନ୍ଧୀ, ଯିଏକି ଅହିଂସା ନୀତି ଦ୍ୱାରା ଅନୁପ୍ରାଣିତ ହେଉଥିଲେ ଏବଂ 1942 ମସିହାରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆଉ ଜଣେ ବୀର ଯବାନ, ଯିଏକି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ ପସନ୍ଦ କରୁନଥିଲେ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଡାକ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତତ୍ସହିତ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଲାଲ ବାଲପାଲ ପ୍ରମୁଖ ଭାରତର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀମାନେ। ଶେଷରେ ଅନେକ ଦିନର ଅବିଶ୍ରାନ୍ତ ସଂଗ୍ରାମ, ଶ୍ରମ, ସାଧନା ଓ ତ୍ୟାଗ ଫଳରେ ଭାରତବାସୀ ଆସ୍ୱାଦନ କଲେ ସ୍ୱାଧୀନତାର ସୁମିଷ୍ଟ ସ୍ୱାଦ। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେଉଁ ଦିନଟି ଭାରତ ଇତିହାସରେ ଏକ ଉଲ୍ଲେଖନୀୟ, ଆନନ୍ଦମୟ, ଚିର ସ୍ମରଣୀୟ ସୁବର୍ଣ୍ଣ ଦିବସ। ଅରୁଣର ପ୍ରଥମ କିରଣ ଧରାପୃଷ୍ଠକୁ ସ୍ପର୍ଶ କରୁ ନ କରୁଣୁ ସ୍ୱାଧୀନ ଭାରତୀୟମାନେ ତିରଙ୍ଗା ବାନା ଧରି, ଶୁଭ ଶଙ୍ଖ ଧ୍ୱନି ଦେଇ ସ୍ୱାଧୀନତାର ଜୟନାଦରେ ଭାରତର ଗଗନ ପବନକୁ ମୁଖରିତ କଲେ। ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକାର ଅଗ୍ରଭାଗରେ ଥିବା ଗାଢ଼ କମଳା ରଙ୍ଗ ତ୍ୟାଗର ପ୍ରତୀକ, ମଧ୍ୟ ଭାଗରେ ଥିବା ଧଳା ରଙ୍ଗ ସତ୍ୟ ଏବଂ ଶାନ୍ତିର ପ୍ରତୀକ, ନିମ୍ନ ଭାଗରେ ଥିବା ସବୁଜ ରଙ୍ଗ ଅଭିବୃଦ୍ଧିର ପ୍ରତୀକ ଏବଂ ମଧ୍ୟ ଭାଗରେ ଥିବା ଚକ୍ର ଚିହ୍ନଟି ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ପ୍ରଦାନ କରିଥାଏ। ଅଶୋକ ଚକ୍ର ତଳେ ଲେଖା ଅଛି, ସତ୍ୟମେବ ଜୟତେ, ଅର୍ଥାତ୍ ସତ୍ୟର ବିଜୟ
ସୁନିଶ୍ଚିତ। ଆଜି ଆମେ ନିଜକୁ ମୁକ୍ତ ଆକାଶର ବିହଙ୍ଗ ଭଳି ଏବଂ ନିଜ ନାଁର ନାଉରୀ ଭଳି ଅନୁଭବ କରି 78ତମ ସ୍ୱାଧୀନତା ଦିବସକୁ ଆନନ୍ଦ ଉତ୍ସାହର ସହିତ ପାଳନ କରୁଅଛୁ ସତ, କିନ୍ତୁ ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ଅନେକ ସମସ୍ୟା ଯଥା ନାରୀ ନିର୍ଯାତନା, କନ୍ୟା ଭ୍ରୂଣ ହତ୍ୟା, ଅପହରଣ, ହତ୍ୟା, ଡକାୟତି, ଜନସଂଖ୍ୟା ବୃଦ୍ଧି, ଚିଟ୍‌ଫଣ୍ଡ, ଖାଦ୍ୟ ସମସ୍ୟା, ବେକାରୀ ସମସ୍ୟା, ଲୋକଙ୍କ ବିଶ୍ୱାସ ସହିତ ଖେଳ ଖେଳୁଥିବା ଅସାଧୁ ଭଣ୍ଡ ସନ୍ଥଙ୍କ ସମସ୍ୟା, ନକ୍ସଲ ସମସ୍ୟା ଇତ୍ୟାଦି ଆମ ଦେଶକୁ ଦୁର୍ବଳ ତଥା ଅନୁନ୍ନତ କରିଦେଉଛି। ସୁତରାଂ ଏ ସମସ୍ତ ସମସ୍ୟାର ସମାଧାନର ମାର୍ଗ ବାହାର କରିବା ନିମିତ୍ତ ଆନ୍ତର୍ଜାତୀୟ ବିଶ୍ୱ ସଂଗଠନର ରାଷ୍ଟ୍ର ସମୂହ ମିଳିତ ପ୍ରଚେଷ୍ଟା କରିବା ଏକାନ୍ତ କାମ୍ୟ। ବିଫଳତା ଅଛି, ଅର୍ଥ ସଫଳତା ମଧ୍ୟ ରହିଛି। ସେଥିପାଇଁ କୁହାଯାଏ ଫେଲିୟର ଇଜ୍ ଦ ୱେ ଟୁ ସକ୍ସେସ୍। ସମସ୍ୟା ଅଛି, ଅର୍ଥ ସମାଧାନର ମାର୍ଗ ମଧ୍ୟ ରହିଛି। ତେଣୁ ହେ ମୋର ଭାରତୀୟ ଭାଇ ଭଉଣୀମାନେ, ଆସ ହାତକୁ ହାତ ମିଳାଇ, କାନ୍ଧକୁ କାନ୍ଧ ଭିଡ଼ାଇ ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେବା। ଏବଂ ନିକଟ ଅତୀତରେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତର 22 ବର୍ଷୀୟ ଯୁବ ସୁଟର ମନୁ ଭାକରଙ୍କୁ ଅନୁକରଣ କରିବା। ହରିୟାଣାର ଏହି ଯୁବତୀ କିଭଳି ନିଜର ପରିଶ୍ରମ ବଳରେ ବିଶ୍ୱ ଦରବାରରେ ଭାରତର ନାମକୁ ପ୍ରଥମ ସ୍ଥାନରେ ଉପନୀତ କରାଇଲେ, ଏହାକୁ ଆମେ ଆମ ଜୀବନଯାତ୍ରାରେ ଅନୁସରଣ କରିବା। ତାହା ହେଲେ ଯାଇ ଆମ ଭାରତ ମାତା ଓଠରେ ଚେନ୍ନାଏ ହସ ଫୁଟି ଉଠିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ଯଦି ଏହି ଭାଷଣଟି, ଏହି ଇଣ୍ଡିପେଣ୍ଡେନ୍ସ ଡେର ସ୍ପିଚ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଧନ୍ୟବାଦ।